ଦେଖନ୍ତୁ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ଜନତା ପାର୍ଟିର ଯେଉଁ 147 ବିଧାନସଭା ଆସନରେ ପ୍ରାର୍ଥୀ ହୋଇଛନ୍ତି ଆଉ 21 ଲୋକସଭା ଆସନରେ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ତ ସେମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ମାଳ ଶ୍ରୀଅଙ୍ଗ ବସ୍ତ୍ର ମହାପ୍ରସାଦ ନିର୍ମାଲ୍ୟ ନେଇ ମୋଦିଙ୍କର ଯେଉଁ ବିଜୟ ଅଭିଯାନ ହେଇଛି ଓଡ଼ିଶା ପାଇଁ ଖାସ୍ କରିକି ସେ ଓଡ଼ିଶା ପାଇଁ ବହୁତ ଫୋକସ୍ ଦେଇଛନ୍ତି ଆଉ ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟ ସିଏ ତାଙ୍କ ମନରେ ଭାବିଛନ୍ତି ଆଉ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ସିଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି ସେଇ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏବେ ଏଇ ଯାତ୍ରା ଆମେ ପୁରୀରୁ ଆରମ୍ଭ କରିଛୁ ଆଗାମୀ 8 ତାରିଖରେ ଏଇଟା ଦିନ 10ଟା ସମୟରେ ଶ୍ରୀମନ୍ଦିର ସମ୍ମୁଖରୁ ବିଶେଷ ପଟୁଆରରେ ଆରମ୍ଭ କରାଯିବ ୟା ଦେହରେ ମୁଁ ନିବେଦନ କରିବି ଆମର ଓଡ଼ିଶାବାସୀ ପୁରୀ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମା ମାଉସୀମାନଙ୍କୁ ଯୁବକର୍ମୀମାନଙ୍କୁ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଭଲ ପାଉଥିବେ ସେମାନେ ସମସ୍ତେ ସେଠାରେ ଉପସ୍ଥିତ ରହି ଏହି ଅଭିଯାନକୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ କେମିତି ତାଙ୍କମାନଙ୍କ ପାଖରେ ପହଞ୍ଚିବ ସେମାନେ ବିଜୟ ଲାଭ କରିବେ ଓଡ଼ିଶାର ଉନ୍ନତିମୂଳକ କାର୍ଯ୍ୟ କରିବେ ଶ୍ରୀମନ୍ଦିରର ପ୍ରଚାର ପ୍ରସାର ପାଇଁ ଆଉ ସେବାୟତ କଲ୍ୟାଣର ଉନ୍ନତି ପାଇଁ ଓଡ଼ିଶାର ଉନ୍ନତି ପାଇଁ କାର୍ଯ୍ୟ କରିବେ ସେଥିପାଇଁ ସମସ୍ତେ ଆମେ 8 ତାରିଖ ଦିନ ସେହିଦିନ ଏକାଠି ହେବେ ଶ୍ରୀମନ୍ଦିର ସମ୍ମୁଖରେ ଆଉ ଏହି ବିଜୟ ଅଭିଯାନ ଆମେ ଆରମ୍ଭ ମଧ୍ୟ କରିସାରିଛୁ ମୁଁ ଭାରତୀୟ ଜନତା ପାର୍ଟିର ଗୋଟିଏ ଶୃଙ୍ଖଳିତ କର୍ମୀ ହିସାବରେ ସକ୍ରିୟ କର୍ମୀ ହିସାବରେ ଏ ବିଜୟ ଅଭିଯାନ ଆମେ ପୁରୀ କ୍ଷେତ୍ରରୁ ଆରମ୍ଭ କରିଛୁ ଆମର ପ୍ରିୟ ସମ୍ବିତ ଭାଇ ଯିଏ ଆମର ଏମ୍ପି କ୍ୟାଣ୍ଡିଡେଟ୍ ଅଛନ୍ତି ଆଉ ଜୟନ୍ତ କୁମାର ଷଡ଼ଙ୍ଗୀ ଯିଏ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଅଛନ୍ତି ଆଉ ପୁରୀ ଜିଲ୍ଲାରେ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ଆମର ରିକୁ ଭାଇ ହୁଅନ୍ତୁ ଓମ୍ ଭାଇ ହୁଅନ୍ତୁ ସମସ୍ତଙ୍କୁ ଆମେ ପ୍ରଥମେ ଏଇଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଦେଇ ଆମେ ଏହି ଅଭିଯାନ ଆରମ୍ଭ କରିଛୁ ଆମେ ଏଇଠାରୁ ମଧ୍ୟ ସିଧା ସମ୍ବଲପୁର ଯିବୁ ସମ୍ବଲପୁର ଯାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଅଛି ତାଙ୍କୁ ମଧ୍ୟ ଶ୍ରୀଅଙ୍ଗ ବସ୍ତ୍ର ସହିତ ସମସ୍ତ ଜିନିଷ ପ୍ରଦାନ କରିବୁ ଏଇଥିପାଇଁ ଦିଆଯାଉଛି ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆଉ ଓଡ଼ିଶାରେ ଜନସାଧାରଣଙ୍କ ସେବା ସମାଜ କଲ୍ୟାଣ ନିମନ୍ତେ ଶ୍ରୀମନ୍ଦିରର ସୁରକ୍ଷା ନିମନ୍ତେ ଏହି କାର୍ଯ୍ୟ ସେମାନେ କରିବେ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ ଜୟ ଜଗନ୍ନାଥ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।